ଶ୍ଲୋକ 3ରେ ସଞ୍ଜୟ ବ୍ୟାଖ୍ୟା କରିଛନ୍ତି ପଶ୍ୟତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତି ଚମୁମ୍ ବିଉଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତେ। ଅର୍ଥାତ୍, ହେ ଆଚାର୍ଯ୍ୟ, ଆପଣ ଏକ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବିବାହକାର୍ୟରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାଙ୍କୁ ଦେଖନ୍ତୁ। ଅତ୍ର ସ୍ୱର ମହେଶ୍ୱାସ ଭୀମ ଅର୍ଜୁନ ସମାଯୁଧି ୟୁଦ୍ଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନୁଶ୍ଚ ବିକ୍ରାନ୍ତ ଉତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରା ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥ। ଅର୍ଥାତ୍, ଏହି ସେନାରେ ମହାମହା ଧନୁର୍ଦ୍ଧର ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ସୁରବୀର ସାତ୍ୟକୀ ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ତଥା ବଳବାନ କାଶୀରାଜ, ପୁରଜିତ୍ ଓ କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ 5 ପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ।